1598ର କଥା। ହିନ୍ଦ ମହାସାଗରର ମରିସିୟସ୍ ଦ୍ୱୀପରେ ଗୋଟାଏ ପକ୍ଷୀ ଦେଖିବାକୁ ମିଳିଥିଲା। ବିଶାଳକାୟ ପକ୍ଷୀଟିଏ। ପକ୍ଷୀଟିର ଉଚ୍ଚତା ଥିଲା 1 ମିଟର। ତାର ନାଁ ଦିଆଗଲା ଡୋଡୋ। ଧୀରେ ଧୀରେ ଲୋକମାନେ ସେହି ପକ୍ଷୀଟିକୁ ଏବଂ ତାର ଅଣ୍ଡାକୁ ମଧ୍ୟ ଖାଇବାକୁ ଲାଗିଲେ। ଏହାପରେ ପ୍ରାୟ 1 ଶତାବ୍ଦୀ ପରେ ସେହି ପକ୍ଷୀଟି ଲୋପ ପାଇବାକୁ ଲାଗିଲା। ଦୁନିଆର ଶେଷ ଡୋଡୋ ପକ୍ଷୀ 1688ରେ ଦେଖାଯାଇଥିଲା। ତାପରେ ଜଣାପଡ଼ିଲା ଡୋଡୋ ପକ୍ଷୀ ବିଲୁପ୍ତ ହୋଇଗଲା। ଏହି କଥାଟିରୁ ଜଣାପଡ଼ିଲା ଯେ ପୃଥିବୀରେ ଥିବା ପ୍ରତ୍ୟେକ ଜୀବଜନ୍ତୁ ଦିନେ ନା ଦିନେ ବିଲୁପ୍ତ ହୋଇଯିବେ। ତେବେ ବିଶ୍ୱରୁ କ'ଣ ମନୁଷ୍ୟ ଜାତି ମଧ୍ୟ ଦିନେ ନା ଦିନେ ବିଲୁପ୍ତ ହୋଇଯିବ, ତାହା ଜାଣିବା ଆଜିର ଏପିସୋଡରେ, କେବଳ ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ଏ ଧରାପୃଷ୍ଠରୁ ସମସ୍ତ ଜୀବଜନ୍ତୁ ବିଲୁପ୍ତ ହୋଇଯିବେ। କଥାରେ ଅଛି, ଯାହାର ଆରମ୍ଭ ଅଛି ତାହାର ଅନ୍ତ ମଧ୍ୟ ଅଛି। ବିଶ୍ୱରେ ଏମିତି ମଧ୍ୟ କିଛି ଜୀବଜନ୍ତୁ ଥିଲେ ଯାହା ଆଜି ପ୍ରାୟ ବିଲୁପ୍ତ। ସେଥିମଧ୍ୟରୁ ଡାଇନୋସର ଅନ୍ୟତମ। ତେବେ ଡାଇନୋସର ସାରା ପୃଥିବୀରେ ସବୁଠାରୁ ବିଶାଳ ଜୀବ ଥିଲେ, କିନ୍ତୁ ଆଜି ତାହା କେବଳ ଅତୀତ। କୁହାଯାଏ ମନୁଷ୍ୟ ହେଉଛି ଏ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଜୀବ, କିନ୍ତୁ ଏହି ମନୁଷ୍ୟ ନିଜ କର୍ମଫଳରେ ହିଁ ପ୍ରକୃତିକୁ ନଷ୍ଟ କରି ଚାଲିଛି। ତେବେ ସେ ଦିନ ଆଉ ଦୂର ନୁହେଁ ଯେବେ ପୃଥିବୀରେ ଆଉ ମନୁଷ୍ୟଙ୍କର ସ୍ଥିତି ମଧ୍ୟ ନଥିବ। ତେବେ ଆସନ୍ତୁ ଜାଣିବା କେଉଁ ସବୁ କାରଣରୁ ମନୁଷ୍ୟ ପ୍ରଜାତି ବିଲୁପ୍ତ ହୋଇଯିବ। ମାନବ ଜାତିର ସମୂଳ ବିନାଶର କାରଣ ହୋଇପାରେ ମହାମାରୀ, କ୍ଲାଇମେଟ୍ ଚେଞ୍ଜ ଅଥବା ମନୁଷ୍ୟକୃତ ଅତ୍ୟାଧୁନିକ ଟେକ୍ନୋଲୋଜି। ଆପଣମାନେ କହିପାରିବେ ମାନବ ଜାତି ତ ସବୁଠାରୁ ସ୍ମାର୍ଟ, ତେବେ ମାନବ ଜାତି କାହିଁକି ବିଲୁପ୍ତ ହେବ? ଏହାର ଉତ୍ତରରେ ବିଶେଷଜ୍ଞମାନେ ପୃଥିବୀରୁ ଜୀବନ ନଷ୍ଟ ହେବ ନା ନାହିଁ ତାହା ଉପରେ ରିସର୍ଚ୍ଚ କରି କୁହନ୍ତି ଯେ ଆମେ ସମସ୍ତେ ପ୍ରକୃତି ଉପରେ ନିର୍ଭରଶୀଳ। ପ୍ରକୃତିରୁ ହିଁ ଜୀବନକୁ ବଳ ମିଳିଥାଏ। କିନ୍ତୁ ଯଦି ଆମେ ପ୍ରକୃତିକୁ ନଷ୍ଟ କରି ଚାଲିବା, ତେବେ ପୃଥିବୀରୁ ସମସ୍ତ ଜୀବ ନଷ୍ଟ ହୋଇଯିବେ, ଆମ ଅସ୍ତିତ୍ୱ ହିଁ ନଷ୍ଟ ହୋଇଯିବ। ଆଗରୁ ମଧ୍ୟ କିଛି ସଭ୍ୟତା ନଷ୍ଟ ହୋଇଛି, ଯେମିତିକି ହରପ୍ପା ସଭ୍ୟତା। ଐତିହାସିକଙ୍କ ସୂତ୍ରରୁ ଏହି ସଂକେତ ମିଳିଛି ଯେ ପ୍ରତି 1000 ବର୍ଷରେ ଥରେ କିଛି ନା କିଛି ଏମିତି ଘଟୁଛି ଯାହାଫଳରେ 1/3 ଜନସଂଖ୍ୟା ନଷ୍ଟ ହୋଇଛି। ପ୍ଲେଗ ରୋଗରେ ଅନେକ ଲୋକଙ୍କର ଜୀବନ ଯାଇଥିଲା। 76,000 ବର୍ଷ ପୂର୍ବରୁ 90% ମାନବ ଜାତି ହିଁ ନଷ୍ଟ ହୋଇଯାଇଥିଲା। ଜେନେଟିକ୍ ଏଭିଡେନ୍ସର ସୂଚନା ଅନୁଯାୟୀ ପୃଥିବୀରେ ସମୁଦାୟ 10,000 ଲୋକ ହିଁ ଜୀବିତ ଥିଲେ। ଅତୀତରେ ଏମିତି କେବେ ହେଇନି କି ମାନବ ଜାତି ସମୂଳେ ଧ୍ୱଂସ ହୋଇଯାଇଛି, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ଏମିତି କେବେ ହେବନି। ବୈଜ୍ଞାନିକମାନଙ୍କ ମତରେ climate change, artificial intelligence, bio engineering ଏବଂ ନ୍ୟୁକ୍ଲିୟର ବମ୍ ଏହିସବୁ କାରଣରୁ ମାନବ ଜାତି ଉପରେ ବିପଦ ରହିଛି। 1940ରେ ଦୁଇଟି ସୁପର ପାୱାର ଆମେରିକା ଏବଂ ସୋଭିଏତ ରୁଷ ଯେତେବେଳେ ଯୁଦ୍ଧ କରୁଥିଲେ, ସେତେବେଳେ ଜନଜାତି ନଷ୍ଟ ହୋଇଥିଲା। କିନ୍ତୁ ସବୁଠାରୁ ବଡ଼ ବିପଦ ସେତିକିବେଳେ ହେବ ଯେତେବେଳେ ଏହି ଦୁଇ ରାଷ୍ଟ୍ର ମଧ୍ୟରେ ନ୍ୟୁକ୍ଲିୟର ୱାର ହେବ। ରିସର୍ଚ୍ଚରୁ ଜଣାପଡ଼ିଛି ପ୍ରାୟ 90% ନ୍ୟୁକ୍ଲିୟର ଆର୍ମସ କେବଳ ଆମେରିକା ଏବଂ ରୁଷ ପାଖରେ ହିଁ ଅଛି। ଯଦି ନ୍ୟୁକ୍ଲିୟର ୱାର ହୁଏ ତେବେ ବ୍ୟାପକ କ୍ଷୟକ୍ଷତି ହେବ। ଏହି ଯୁଦ୍ଧ ଫଳରେ ହଠାତ୍ ମାନବ ଜାତି ନଷ୍ଟ ନ ହୋଇପାରେ, କିନ୍ତୁ ଅନେକ ସହର ବିଧ୍ୱଂସ ହୋଇଯିବ। ସାରା ଦୁନିଆର ଇକୋନୋମିରେ କ୍ରାଇସିସ୍ ଦେଖାଦେବ। ମାନବ ଜାତି ବିଲୁପ୍ତ ହେବାର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ପର୍ଯ୍ୟାବରଣର ସମସ୍ୟା। ନ୍ୟୁକ୍ଲିୟର ବମ୍ ପ୍ରୟୋଗ ଫଳରେ ପରିବେଶରେ ଧୂଳିର ଆସ୍ତରଣ ଜମିଯିବ, ଯାହା ବାଦଲ ଉପରେ ରହିଯିବ। ବାଦଲ ଉପରେ ଧୂଳିର ଆସ୍ତରଣ ରହିଥିବାରୁ ବର୍ଷାର ଅଭାବ ଦେଖାଯିବ। ହେଇପାରେ ବାୟୁମଣ୍ଡଳରେ ଏହି ଧୂଳି ଅନେକ ବର୍ଷ ଯାଏଁ ରହିବ। ତା ପାଇଁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କିରଣ ପୃଥିବୀ ଉପରେ ପଡ଼ିପାରିବନି। ସେଥିପାଇଁ ନୂତନ ଫସଲରେ ଅସୁବିଧା ଦେଖାଯିବ। ମନୁଷ୍ୟମାନଙ୍କୁ ଭିଟାମିନ୍ ଡି ଅଭାବରୁ ଅନେକ ରୋଗ ମଧ୍ୟ ମାଡ଼ି ଆସିବ। ଆପଣମାନେ ଜାଣିଥିବେ ଆମେରିକା ଜାପାନର ହିରୋସୀମା ଓ ନାଗାସାକି ଉପରେ ନ୍ୟୁକ୍ଲିୟର ବମ୍ ପ୍ରୟୋଗ କରିଥିଲା। ଫଳସ୍ୱରୂପ ଜନଜୀବନ ନଷ୍ଟ ହୋଇଥିଲା, ତାହା ତ ସତ। ସେହି ଘଟଣା ପରେ ସେଠାରେ ଯେଉଁ ଶିଶୁମାନେ ଜନ୍ମ ନେଲେ ସମସ୍ତେ ବିକଳାଙ୍ଗ ହୋଇ ଜନ୍ମ ନେଲେ। ଏମିତି ଅନେକ ଦେଶ ନିଜ ନିଜ ଭିତରେ ଯୁଦ୍ଧ କରି ସମଗ୍ର ବିଶ୍ୱକୁ ବିପଦ ଆଡ଼କୁ ଟାଣି ନେଉଛନ୍ତି। ଆମ ଧର୍ମଶାସ୍ତ୍ରରେ ମଧ୍ୟ ମାନବ ଜାତିର ସମୂଳେ ଧ୍ୱଂସ ହେବାର କଥା ବର୍ଣ୍ଣନା ରହିଛି। କୁହାଯାଏ କି କଳିଯୁଗ ଶେଷରେ କଳ୍କୀ ଅବତାର ନେବେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଏବଂ ପ୍ରକୃତିକୁ ନଷ୍ଟ କରୁଥିବା ଓ ଅଧର୍ମ କରୁଥିବା ପ୍ରତ୍ୟେକ ମନୁଷ୍ୟକୁ ସେ ସଂହାର କରିବେ। ଆମେ ସମସ୍ତେ ନିଜର ସ୍ୱାର୍ଥ ପାଇଁ ପ୍ରକୃତିକୁ ନଷ୍ଟ କରି ଚାଲିଛେ। ଜନସଂଖ୍ୟା ବୃଦ୍ଧି ଫଳରେ ଜଙ୍ଗଲକୁ କାଟି ସେଠାରେ ବିଲ୍ଡିଂ ନିର୍ମାଣ କରୁଛେ। ଜଙ୍ଗଲକୁ ନଷ୍ଟ କରୁଥିବାରୁ ବର୍ଷାର ମାତ୍ରା କମିଗଲାଣି। ମରୁଡ଼ି ପଡ଼ିବା ସହ ପ୍ରାକୃତିକ ଦୁର୍ବିପାକ ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଅତିମାତ୍ରାରେ ହିଂସୁକ, ଆତଙ୍କବାଦୀ ସାଜି ଅନେକ ଜନଜୀବନ ନଷ୍ଟ କରିଦିଅନ୍ତି। ତେବେ ଅତ୍ୟଧିକ ଟେକ୍ନୋଲୋଜିର ବ୍ୟବହାର ମଧ୍ୟ ମନୁଷ୍ୟ ଜାତି ପ୍ରତି ବିପଦ। ସେହି ଆତଙ୍କବାଦୀମାନେ ଟେକ୍ନୋଲୋଜିର ଅପବ୍ୟବହାର କରି ସାରା ବିଶ୍ୱକୁ ବିପଦ ଆଡ଼କୁ ଟାଣି ନେଉଛନ୍ତି। ତା ସହ ମହାମାରୀ ଯୋଗୁଁ ଅନେକ ଜନଜୀବନ ନଷ୍ଟ ହେଲାଣି। କରୋନା 2019ରୁ ଆଜି ପର୍ଯ୍ୟନ୍ତ ସାରା ବିଶ୍ୱରେ ଅନେକ ଲୋକଙ୍କର ଜୀବନ ନେଲାଣି। ତେବେ କ'ଣ ଏହି କରୋନା ମହାମାରୀ ଯୋଗୁଁ ମନୁଷ୍ୟ ଜାତି ଧୀରେ ଧୀରେ ବିଲୁପ୍ତ ହୋଇଯିବ? ତେବେ କ'ଣ 2021 ମାନବ ଜାତିର ବିଲୁପ୍ତ ହେବାର ଆରମ୍ଭ ମାତ୍ର? ଏହା ପ୍ରକୃତିର ଏକ ପ୍ରକାର ଚେତାବନୀ ନୁହେଁ ତ? ପ୍ରକୃତି ନଷ୍ଟ କରୁଥିବା ସମଗ୍ର ମାନବ ଜାତିକୁ ସୂଚେଇ ଦେଉଛି, ଯଦି ଏମିତି ଚାଲିବ ତେବେ ଆଉ ବେଶୀ ଦିନ ନୁହେଁ ଯେତେବେଳେ ମାନବ ଜାତି ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯିବ। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।